ଛୁଆ ତୁ ନ ହବୁ ନା ଏଇଟା ମେକଅପ୍ ହେଇକି ଏଠି ଯିବୁ ନା ବୋଉ ଟିଟି ନଉଛୁ ତୁ ସେଟା ଲଗେଇ ଦିଅ ଲଗେଇ ଦିଅ ଆ ଲୁକୁଆ ଛୁଆ ନେଇଯିବେ ରଖିଦିଅ ମା ରଖିଦିଅ ସେତିକି ରଖିଦିଅ ଭଲ ଛୁଆ ଥାଉ ତାର ଗୋଟେ ବାକି ଅଛି ହଉନି ଏଟା ଏଠି ତଳେ ରଖିଲେ ସିନା ହବ ଏଟା ଏଠି ଥାଉ ବନ୍ଦ କର ତାକୁ ହେ ଦେଲା ରେ ଥାଉ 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 ହେଲା ନା ହୁଅ इसको एक कुछ को